ଦିନରେ ସେଇଆ, ରାତିରେ ଫେଇଆ। ହେଲା ହେଲା ହେଲା। ଆନ୍ତ। ନା, ଆଜି କାଟିବନି ଆଜି। ଆଜି ଆମ ଉପବାସ ରହିଛି ଆଜି ତ। ସିଲ୍ ଅଛି। କାଲି ପଖାଳକୁ ମାଛ ଭଜା। କାଲି ଖାଇବୁ। ମନେ ଅଛି। ଆମ 4ଟା ରାତିରେ ଯୋଉ ଆରେ ପ୍ରୋଗ୍ରାମ ଅଣ୍ଡା ଭଜା ଖାଇଛି। ପ୍ରୋଗ୍ରାମ ସାରିକି 12ଟା ବେଳୁ ଫେରିଲୁ। ବସନ ଦେଖିବା ଲୋକ, ତମେ କଣ ଆଲେକ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାଉ? ସେ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ। ଏଥିରେ ଝଗଡ଼ା ଝାଟି କରିବାରେ କଣ ଅଛି? ଆଜି ରାତି 12 ପରେ ତ ହେଇଯିବ। କଣ ଆମେ ଚାଇନିଜ ଲୋକ ନୁହଁ, ଆମର ଚାଇନିଜ ପସନ୍ଦ ନୁହେଁ, ଆମର ଇଣ୍ଡିଆନ ପସନ୍ଦ। ସେଥିପାଇଁ ଆମେ କରିଛୁ। ଆଉ ଆଜି କାଟିବନି ଆଜି। ଆଜି ଆମ ଉପବାସ ରହିଛି ଆଜି ତ। ସିଲ୍ ଅଛି। କାଲି ପଖାଳକୁ ମାଛ ଭଜା। କାଲି ଖାଇବୁ। ମନେ ଅଛି। ଆମ 4ଟା ରାତିରେ ଯୋଉ ଆରେ ପ୍ରୋଗ୍ରାମ ଅଣ୍ଡା ଭଜା ଖାଇଛି। ପ୍ରୋଗ୍ରାମ ସାରିକି 12ଟା ବେଳୁ ଫେରିଲୁ, ପଖାଳ ଜିତୁ ଭାଇ। ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ? ବୁଢା ବି କରୁଛନ୍ତି ଆଜିକାଲି। ହଁ, ତମେ ବା କାଲି ଗୋଟେ କହୁଥିଲ ବୁଢୀ ଗୋଟେ କିଏ। ପଖାଳ ଜିତୁ ଭାଇ। ରାତି 12 ପରେ ତ ହେଇଯିବ। କଣ ଆମେ ଚାଇନିଜ ଲୋକ ନୁହଁ, ଆମର ଚାଇନିଜ ପସନ୍ଦ ନୁହେଁ, ଆମର ଇଣ୍ଡିଆନ ପସନ୍ଦ। ସେଥିପାଇଁ ଆମେ କରିଛୁ। ଆଉ ତ ଓଡ଼ିଶାର ଟୋକା ଆଉ ମାନେ ଓଡ଼ିଶାର ଘଇତା ମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଏମିତି ନିଶା ମହାରଣାକୁ ବହୁତ ସାରା ଭଲ ପାଇବା ଦିଅ, ଆଉ ନିଶା ମହାରଣା ଏମିତି ସାରା ଜୀବନ ଆପଣଙ୍କୁ ଦେଖାଉଥାଉ, ଆଉ ଏନ୍ଜୟ କରୁଥାଉ, ଆଉ ଏଣ୍ଟରଟେନମେଣ୍ଟ ବି ହଉଥାଉ। କାଲି ଏ ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି। କଣ ଗୋଟେ ବୁଢୀ କଣ କଣ ଷ୍ଟୋରିଟା? ତା ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା। ଏ ଚାଲ, ସେ ଏମିତି ପିନ୍ଧିଛି। ଆରେ ଚାଲ, ସେ ଏମିତି ପିନ୍ଧିଛି। ହଉ, ଦେଖେଇ ଦେଇଛି କାଇଁ। ଆଉ ସାବିତ୍ରୀରେ ତୁମକୁ ମୋ ରାଣ ଏମିତି, ତୁମକୁ ତମ ତଳ ରାଣ ମତେ ଏମିତି ଭଲ ପାଉଥାଉ, ଆଉ ଗୋଟେ ବୋଲି ସାବିତ୍ରୀ ମୋ ପ୍ଲିଜ ଲାଜିରେ ଖାଇକି ମରିଯିବି। ଶୋଇବ, ଖାଇକି ଶୋଇବ, ଆମ ପାଇଁ ଉପବାସ କରିବନି। ବସନ ଦେଖିବା ଲୋକ, ତମେ କଣ ଆଲେକ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାଉ? ସେ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ। ଏଥିରେ ଝଗଡ଼ା ଝାଟି କରିବାରେ କଣ ଅଛି? ଆଜି ଆରେ କାହା ସହିତ ସ୍ୱାମୀ ରହିଯିବ? ସ୍ତ୍ରୀ ମାନଙ୍କ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ। ଏଇଟା ସତ କଥା। ତାହେଲେ ଆଜି ସେଇ ସ୍ୱାମୀମାନଙ୍କ ପାଇଁ ଆପଣ ପଦେ ନାଇଁ, ଏ ବାପା। ଲୋକମାନେ ସବୁ ଜାଗାରେ ସବୁ କିଛି ଦେଖିଛନ୍ତି, ମାନେ ଦେଖୁଛନ୍ତି ବି। ଗୋଟେ ଦିନ ନ ଦେଖିଲେ ସାବିତ୍ରୀରେ ତାଙ୍କର କଣ ତାଡି ହେଇଯିବ କି? ଏ ସତ୍ୟ। ଆମେ ଏବେ ସତୀ ସାବିତ୍ରୀ ଗୋଟେ ଦିନ ବର୍ଷରେ ପଦେ କୁହନ୍ତୁ। ପଦେ କହିବି, ଯୋଉମାନେ ନିଜ ସାବିତ୍ରୀରେ, ଯୋଉମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯୋଉଥିରେ ହଉ, ଥରେ ନ ଏଇ ଯୋଉ ରୂପ, ଏଇ ଯୋଉ ଜଲବା, ସତ୍ୟବାନ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି ଶଙ୍କା ସିନ୍ଦୁର ଶାଢୀ ଦେଖିକି କାଶ ମୋର ହେଇଯାନ୍ତା କି। ସେ ଯାହା ହଉ, ଏକ୍ସ ୱାଇ ଜେଡ୍, ପୁରୁଷ ମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡୁ ପାର ଖାଇକି, ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ। ମାଇକିନା ତ କାଇଁ ତା ଦିଅର ମାନଙ୍କ ପାଇଁ ସେ ସାବିତ୍ରୀ। ମୋର ଓଡିଶାର ଯେତେ ଟୋକା ଅଛନ୍ତି, ଗୋଟେ ହଉଛି ହଁ, ବିଭିନ୍ନ ଟାଇମରେ ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେସିଆ, ଏ ସବୁ କୁହନ୍ତି, ୟୁଜ୍ କରନ୍ତି, ୱାର୍ଡ ୟୁଜ୍ କରନ୍ତି। କିନ୍ତୁ ସେଇ କଥାକୁ ଶୁଣିକି ବି ଫିର ବି ଆଜି ଗୋଟେ ଅଭିଆଡି ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡେଇ କହିପାରୁଛି, ଓଡିଶାର ଯେତେ ଟୋକା ସବୁ ମୋ ଘଇତା। ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ? ବୁଢା ବି କରୁଛନ୍ତି ଆଜିକାଲି। ହଁ, ତମେ ବା କାଲି ଗୋଟେ କହୁଥିଲ ବୁଢୀ ଗୋଟେ କିଏ। କାଲି ଏ ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି। କଣ ଗୋଟେ ବୁଢୀ କଣ କଣ ଷ୍ଟୋରିଟା? ତା ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା। ଏ ଚାଲ, ସେ ଏମିତି ପିନ୍ଧିଛି। ଆରେ ଚାଲ, ସେ ଏମିତି ପିନ୍ଧିଛି। ହଉ, ଦେଖେଇ ଦେଇଛି କାଇଁ। ସେ ଯାହା ହଉ, ଏକ୍ସ ୱାଇ ଜେଡ୍, ପୁରୁଷ ମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡୁ ପାର ଖାଇକି, ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ। ମାଇକିନାକୁ ଆରେ ଆସୁନ, ଆରେ ଆସୁନ। ଯାଉଛି ର, ଯାଉଛି, 10 ମିନିଟ ଡେରି ହବ, ଯାଇକି ପହଞ୍ଚୁଛି। ହଉ ହଉ। ତେଣୁ କରିକି ସେମିତି ସେଇ ଯୋଉ ପୁରୁଷ ମାନଙ୍କୁ କହିବି ଆଉ ଓଡିଶାର ଟୋକା ମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉଜ। ସେଇଟା ତା ଦିଅର ମାନଙ୍କ ପାଇଁ ଇଏ ସାବିତ୍ରୀ, ତା ଘଇତାକୁ ଛାଡ। ଆଉ ଜାଣିବା ଦରକାର ସେ ନାରୀ ହଉଛି କଣ। ଆଉ ସବୁ ଡୁପ୍ଲିକେଟ ନାରୀ, ସେମାନଙ୍କର ଫମ୍ପା, ଏଡେ ଏଡେ ଫମ୍ପା। ହଉ ହଉ, ଧନ୍ୟବାଦ।